ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, ଯଦି ପରମାଣୁ ବୋମା ଓଡ଼ିଶା ଉପରେ ପଡ଼ିଯାଏ ତେବେ ଓଡ଼ିଶାର କ'ଣ ହେବ? କ'ଣ ଓଡ଼ିଶା ରହିବ ତ ନା ଆଉ କ'ଣ ହେବ? ତାହେଲେ ଡେରି କାହିଁକି, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ପରମାଣୁ ବୋମା କ'ଣ? ପରମାଣୁ ବୋମା ହେଉଛି ଏ ପର୍ଯ୍ୟନ୍ତ ସୃଷ୍ଟି ହେଉଥିବା ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର। ଏହା ପରମାଣୁ ମଧ୍ୟରେ ଥିବା ନ୍ୟୁକ୍ଲିୟର ଏନର୍ଜିକୁ ମୁକ୍ତ କରି ଭୟଙ୍କର ବିସ୍ଫୋରଣ ସୃଷ୍ଟି କରେ। ଏହା ଦୁଇ ପ୍ରକାରର, ଗୋଟେ ନ୍ୟୁକ୍ଲିୟର ଫିସନ୍ ବମ୍ ଆଉ ଗୋଟେ nuclear fusion bomb. Nuclear fission bomb, ଏହାକୁ ଆଟମିକ୍ ବମ୍ ମଧ୍ୟ କୁହାଯାଏ। ଏହା ବୋମାରେ ଥିବା ୟୁରେନିୟମ୍ 235 କିମ୍ବା ପ୍ଲୁଟୋନିୟମ୍ 239 ଭଳି ହେଭି ଆଟମ୍କୁ ଭାଙ୍ଗି ହେଭି ଏନର୍ଜି ରିଲିଜ୍ କରିଥାଏ, ଯାହା ଭୟଙ୍କର ବିସ୍ଫୋରଣ ସୃଷ୍ଟି କରିଥାଏ। ଏହାର ଇତିହାସକୁ ଦେଖିବା ଯଦି, 1945 ମସିହା ଅଗଷ୍ଟ 6 ଓ ଅଗଷ୍ଟ 9 ତାରିଖ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁଦ୍ଧରେ ଏହି ବୋମା କେବଳ ଦୁଇଥର ବ୍ୟବହାର କରାଯାଇଥିଲା, ଯାହା ଜାପାନର ହିରୋସୀମା ଓ ନାଗାସାକି ଠାରେ ଘଟିଥିଲା। ଏହା ଏତେ ବିପଦପୂର୍ଣ୍ଣ ଥିଲା ଯେ ହିରୋସୀମାରେ ପ୍ରାୟ 1,40,000 ଲୋକ ଏବଂ ନାଗାସାକିରେ ପ୍ରାୟ 74,000 ଲୋକ ମୃତ୍ୟୁବରଣ କରିଥିଲେ। ଏହି ବୋମା ବିସ୍ଫୋରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ କରିଥିଲା, କିନ୍ତୁ ଯନ୍ତ୍ରଣା ଏବଂ ବିନାଶ ଛାଡ଼ି ଯାଇଥିଲା, ଯାହାକୁ ବିଶ୍ୱ ଆଜି ମଧ୍ୟ ମନେ ପକାଉଛି। ମୋର ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ବୋତାମଟିକୁ ଦବାଇ ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। ନ୍ୟୁକ୍ଲିୟର ଫ୍ୟୁଜନ୍ ବମ୍, ଏହାକୁ ହାଇଡ୍ରୋଜେନ୍ ବମ୍ ବୋଲି ମଧ୍ୟ କୁହାଯାଏ। ଏହା ହାଇଡ୍ରୋଜେନ୍ ଆଟମ୍ ଗୁଡ଼ିକ ଏକତ୍ରିତ ମିଶି ହିଲିୟମ୍ ତିଆରି କରିଥାଏ ଓ ଅଧିକ ଏନର୍ଜି ରିଲିଜ୍ କରିଥାଏ, ଯାହା ଫିସନ୍ଠୁ ବି ଅଧିକ ଶକ୍ତିଶାଳୀ ହୋଇଥାଏ। ଯଦି ଇତିହାସକୁ ଯିବା, 1952 ମସିହା ନଭେମ୍ବର 1 ତାରିଖ ୟୁଏସ୍ଏର ମାର୍ଶାଲ ଆଇଲ୍ୟାଣ୍ଡଠାରେ ବିସ୍ଫୋରଣ ହେଇଥିଲା। କିନ୍ତୁ ଏହା କୌଣସି ଯୁଦ୍ଧ କ୍ଷେତ୍ରରେ ହେଇନଥିଲା, କେବଳ ପରୀକ୍ଷା ପାଇଁ, ଯାହାର ନାଁ ଥିଲା ଆଇଭିୱାଇ ମାଇକ୍। ଏହା ପରୀକ୍ଷା ସନ୍ତରେ ବିଶାଳକାୟ ଗାତ ହେବା ସହ ଚାରିଆଡ଼େ ସବୁକିଛି ନଷ୍ଟ ହେଇଯାଇଥିଲା। ଓଡ଼ିଶାରେ ଆକ୍ରମଣ ହେଲେ କ'ଣ ସବୁ ପ୍ରଭାବ ପଡ଼ିବ? ଯଦି ଓଡ଼ିଶାରେ ପରମାଣୁ ବୋମା ପକାଯାଏ, ତେବେ ଏହାର ପ୍ରଭାବ ଏତେ ଭୟଙ୍କର ରୂପ ନେବ ଯେ ତାହା କଳ୍ପନା କରିହେବ ନାହିଁ। ବିସ୍ଫୋରଣ ତୁରନ୍ତ 10ରୁ 20 କିଲୋମିଟର ମଧ୍ୟରେ ସବୁକିଛି ନଷ୍ଟ କରିଦେବ। କୋଠାଘର ଭୁଶୁଡ଼ି ପଡ଼ିବ ଏବଂ ମୁହୂର୍ତ୍ତକ ମଧ୍ୟରେ ଜୀବନ ଛାଡ଼ିଯିବ। ଏହା ଏତେ ଶକ୍ତିଶାଳୀ ହେବ ଯେ ବିସ୍ଫୋରଣ ଠାରୁ ଦୂରରେ ଥିବା ଲୋକ ମଧ୍ୟ ଆହତ ହୋଇପାରନ୍ତି। ବିସ୍ଫୋରଣରୁ ଉତ୍ତାପ ପ୍ରଚଣ୍ଡ ଅଗ୍ନିକାଣ୍ଡ ସୃଷ୍ଟି କରିବ ଓ ତାପମାତ୍ରା 3000 ଡିଗ୍ରୀ ସେଲସିୟସ୍ ଟୁ 5000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ, ଯାହା 30ରୁ 50 କିଲୋମିଟର ପରିସର ମଧ୍ୟରେ ସବୁକିଛି ପୋଡ଼ି ପାଉଁଶ ହେଇଯିବ। ବିସ୍ଫୋରଣ ଯୋଗୁଁ ବିପର୍ଯ୍ୟଜନକ ରେଡ଼ିଏସନ୍ 100 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂରରେ ବିସ୍ତାରିତ ହେବ। ଏହି ଅଦୃଶ୍ୟ ଘାତକ ଏହାର ସଂସ୍ପର୍ଶରେ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାଇବ ଏବଂ ଏହି ରେଡ଼ିଏସନ୍ ବର୍ଷ ବର୍ଷ ଧରି ଭୂମି, ଜଳ ଓ ବାୟୁକୁ ଅସୁରକ୍ଷିତ ରଖିବ, ଯାହା ମନୁଷ୍ୟ, ପ୍ରାଣୀ ଏବଂ ଉଦ୍ଭିଦକୁ କ୍ଷତି ପହଞ୍ଚାଇବ। ଉଦାହରଣ ଦେଖିବା। ଭାବି ନିଅନ୍ତୁ, ରାଜଧାନୀ ଭୁବନେଶ୍ୱରଠାରେ ହାଇଡ୍ରୋଜେନ୍ ବୋମା ଆକ୍ରମଣ ହେଲା। ଯେଉଁ ଏରିଆରେ ଆକ୍ରମଣ ହେଇଛି, ମାନେ 0ରୁ 10 କିଲୋମିଟର ନିକଟ ଅଞ୍ଚଳରେ, ବିସ୍ଫୋରଣ ଫୋର୍ସରୁ 10 କିଲୋମିଟର ଥିବା ଅଞ୍ଚଳ ମଧ୍ୟରେ ତୁରନ୍ତ ସବୁକିଛି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଲୋକମାନେ ପୋଡ଼ି ପାଉଁଶ ହେଇଯିବେ, ଯାହା ଟେମ୍ପରେଚର 3000 ଡିଗ୍ରୀ ଟୁ 5000 ଡିଗ୍ରୀ ସେଲସିୟସ୍ ରହିବ। 10ରୁ 20 କିଲୋମିଟର ମଧ୍ୟମ ଅଞ୍ଚଳରେ ଏଠାରେ ବହୁତ କ୍ଷତି ହେବ। ଗଛ, ଭବନ ଓ ରାସ୍ତା ଗୁଡ଼ିକ ଭାଙ୍ଗି ପଡ଼ିବ। ଲୋକମାନଙ୍କର ସ୍କିନ୍ ଗୁରୁତର ଭାବରେ ପୋଡ଼ିଯିବ ଏବଂ ଧୂଆଁ ଯୋଗୁଁ ଶ୍ୱାସ ନେବାରେ କଷ୍ଟ ହେବ। 20ରୁ 100 କିଲୋମିଟର ଦୂର ଅଞ୍ଚଳରେ ଲୋକମାନେ ରେଡ଼ିଏସନର ଶିକାର ହେବେ। ଧୂଆଁରେ ଥିବା ରେଡ଼ିଏସନ୍ ମାଟି, ପାଣି, ଜଳାଶୟକୁ ଦୂଷିତ କରିଦେବ, ଯାହାଫଳରେ ଗଛଲତା ମରିଯିବ। ଓ ମାଟି ଚାଷ ପାଇଁ ଅଯୋଗ୍ୟ ହୋଇଯିବ ଏବଂ ଲୋକମାନେ ଦୀର୍ଘକାଳୀନ ରେଡ଼ିଏସନର ଶିକାର ହେବେ, ଯାହା କ୍ୟାନ୍ସର, ଗର୍ଭପାତ ଓ ଗର୍ଭ ଶିଶୁର ଆବନର୍ମାଲିଟି ହେବାର ସମ୍ଭାବନା ରହିବ। ଏହା କଟକ, ଖୋର୍ଦ୍ଧା ଓ ପୁରୀ ପର୍ଯ୍ୟନ୍ତ ରେଡ଼ିଏସନ୍ ପହଞ୍ଚିବ। ଏଆଇ ଅନୁସାରେ ବର୍ତ୍ତମାନ ଭୁବନେଶ୍ୱରର 13 ଲକ୍ଷ ପପୁଲେସନରୁ ପ୍ରାୟ 7 ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ଅନୁମାନ ମୁତାବକ ଓଡ଼ିଶାରେ 30,000 କୋଟି ଟଙ୍କାରୁ ଅଧିକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ପରମାଣୁ ବୋମାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ଅଛି କି? ଆଜ୍ଞା ହଁ, ପରମାଣୁ ବୋମାକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ଥେଡ୍, PMDS, S-400, iron dome ଭଳି ଏୟାର ଡିଫେନ୍ସ ରହିଛି। କନକ୍ଲୁଜନ୍: ଯଦି ଓଡ଼ିଶାରେ ପରମାଣୁ ବୋମା ଆକ୍ରମଣ ହୁଏ, ତେବେ ଏହା ଜୀବନର ନଷ୍ଟ, ପ୍ରକୃତିର ଧ୍ୱଂସ ଏବଂ ଲୋକମାନଙ୍କର ସବୁ ସ୍ୱପ୍ନକୁ ଛିନି ନେଇଯିବ। ଏହା ଭଳି ଭୟାବହରୁ ବଞ୍ଚିବା ପାଇଁ ଆମେ ଏକତା ମିଶି ଶାନ୍ତି ଓ ରକ୍ଷା ପାଇଁ କାମ କରିବା ଆବଶ୍ୟକ। ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ, ଏହାକୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଥାଏ, ତେବେ ଲାଇକ୍ଟେ କରିଦିଅନ୍ତୁ। ଏମିତି ୟୁନିକ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।